ଇଡି ସୁରକ୍ଷାରେ ଦଳୀୟ ଗୁଣ୍ଡା ଆନ୍ଦୋଳନ କଲେ ଗିରଫ, ନ୍ୟାୟ ମାଗିଲେ ଗିରଫ, ହେଲେ ଥାନା ଭାଙ୍ଗିଲେ ହତ୍ୟା ଉଦ୍ୟମ କଲେ ବି ମାଫ। କାହିଁକି ନା ବାହୁବଲି ବିଧାୟକ ସୁଶାନ୍ତ ସିଂହଙ୍କ ଏମାନେ ହେଉଛନ୍ତି ଖାସ। କେସ୍ ନମ୍ବର ଏକ, ଅବଦାସ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି ଯୁବମୋର୍ଚ୍ଚା। ଲୋୟର ପିଏମ୍ଜିରେ ସେତେବେଳର ଯୁବମୋର୍ଚ୍ଚା ସଭାପତି ରାଶିଷ ଆଚାର୍ଯ୍ୟଙ୍କ ସମେତ ଅନ୍ୟ କର୍ମୀ ଦେଇଥିଲେ ଧାରଣା, ପୁଲିସ ଗିରଫ କଲା। 50 ଦିନ ପର୍ଯ୍ୟନ୍ତ ଜେଲ୍ରେ ରହିଲେ ରାଶିଷ ଓ ତାଙ୍କ ସହ 21 ବିଜେପି କର୍ମୀ। କେସ୍ ନମ୍ବର 2, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଓକିଲ ସଂଘ। ନିଜ ଦାବି ପାଇଁ ସ୍ୱର ଉଠାଇଥିବା ଆଇନଜୀବୀଙ୍କୁ ବାନ୍ଧିଥିଲା ପୁଲିସ। କେସ୍ ନମ୍ବର 3, ଭାଇର ନ୍ୟାୟ ପାଇଁ ଲଢ଼େଇ ଲଢ଼ୁଥିବା ମହାଙ୍ଗାର ଦିଲୀପ ସାହୁଙ୍କୁ ଗୁଡ଼ାଇ ଗୁଡ଼ାଇ ପିଟିଲେ ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ଲୋକ। ଲହୁଲୁହାଣ ହେଲେ ଦିଲୀପ, ହେଲେ ଓଲଟା ତାଙ୍କ ନାଁରେ ହେଲା ମିଛ ମାମଲା। ଗିରଫ ହୋଇ ଏବେ ଜେଲ୍ରେ ଦିଲୀପ ସାହୁ। ସେପଟେ କିନ୍ତୁ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ପାଇଁ ଆଇନ ଅଲଗା। ଗଞ୍ଜେଇ ଚାଲାଣକୁ ନେଇ ସୁଶାନ୍ତ ସିଂହଙ୍କ ପିଲା ଓ ବିଜେଡି ନେତା ଅମ୍ବଭନା ଥାନାରେ ପଶି କଲେ ତୁମୂଳ କାଣ୍ଡ। ଗାରୁଜା ବି କଲେ, ଜାତିଆଣ ଆକ୍ଷେପ କଲେ, ହତ୍ୟା ଉଦ୍ୟମ ବି କଲେ। 100ରୁ ଅଧିକଙ୍କ ନାଁରେ ଏଫ୍ଆଇଆର୍ ହେଲା, ମାତ୍ର 23 ଗିରଫ ହେଲେ, ବେଲ୍ ବି ପାଇଗଲେ। ଯେଉଁ ଦଫାରେ ଆଜି ଏମାନେ ଗିରଫ ହୋଇଥିଲେ ତାଠୁ କମ୍ ସଙ୍ଗୀନ ଦଫାରେ ସେମାନେ ଗିରଫ ହୋଇଥିଲେ। କିଛି ବରିଷ୍ଠ ଆଇନଜୀବୀ, କନିଷ୍ଠ ଆଇନଜୀବୀ ଏବଂ ସେମାନେ କୌଣସି ପେସାଦାର ଅପରାଧୀ ନୁହନ୍ତି, ସେମାନେ ସମସ୍ତେ ଆଇନଜୀବୀ। ସେମାନେ ଗୋଟେ ନିର୍ଦ୍ଦିଷ୍ଟ କାରଣ ପାଇଁ ଲଢ଼େଇ କରୁଥିଲେ, କିନ୍ତୁ ଏଇଟା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଥାନାକୁ ପଶି ଭଙ୍ଗାରୁଜା କରି ଥାନା ବାବୁକୁ ଆକ୍ରମଣ କରାଯାଇଥିଲା। ଦୁଇଟା କେସ୍, ଦୁଇଟା ଆଭିମୁଖ୍ୟ, କାହିଁକି ବିଡ଼ମ୍ବନା, କାହିଁକି ଓଡ଼ିଶାରେ ଏଭଳି ଘଟିବ? ସରକାର ହେଉଛି ସେମାନଙ୍କର ସରକାରୀ ଓକିଲ, ହେଉଛନ୍ତି ବିଜୁ ଜନତା ଦଳର, ପୋଲିସ କର୍ମଚାରୀ ହେଉଛନ୍ତି ବିଜୁ ଜନତା ଦଳର। ଆପଣ କାହା ପାଖରେ ଗୁହାରି କରିବେ? ବର୍ତ୍ତମାନ ତ ଆପଣମାନେ ଓଡ଼ିଶାରେ ଦେଖୁଥିବେ ଯେଉଁ ସରକାରୀ ଅଫିସରମାନଙ୍କର ରାଜ ଚାଲିଛି, କୌଣସି ରାଜନେତାଙ୍କର ରାଜ ଚାଲିନି। ଥାନା ଭଙ୍ଗା ଅଭିଯୁକ୍ତ ଖୁଲମ ଖୁଲା ବୁଲୁଛନ୍ତି, ବିଜେଡି ପ୍ରଶିକ୍ଷଣ ଶିବିରରେ ବି ସାମିଲ ହେଉଛନ୍ତି। କେବଳ ନିଶମୋଡ଼ି ଚୁପ୍ ବସିଛନ୍ତି ବରଗଡ଼ ଏସ୍ପି। ନିର୍ବାଚନ ଅଛି ଅଳ୍ପ ଦିନ, ସୁଶାନ୍ତ ସିଂହଙ୍କର ଯେଉଁ ରାଜନୈତିକ ଚିତ୍ର ଚରିତ୍ର ଅଛି ସେଇଟା ବରଗଡ଼ ଜିଲ୍ଲାରେ ସମସ୍ତେ ଜାଣନ୍ତି। ସୁଶାନ୍ତ ସିଂହ କହିଲା ମାନେ ଗୋଟେ ଅପରାଧିକ ବାତାବରଣ, ଅପରାଧିକ ପୃଷ୍ଠଭୂମି ଥିବା ରାଜନୀତି ବୋଲି ଲୋକ ଭାବନ୍ତି। ଏବଂ ଯଦି ନିର୍ବାଚନ ପୂର୍ବରୁ ଏହି ଲୋକମାନେ ନ ବାହାରନ୍ତି ବେଲ୍ରୁ, ତାହେଲେ ସୁଶାନ୍ତ ସିଂହ କାହାକୁ ନେଇ ନିର୍ବାଚନ ଲଢ଼ିବେ? ଆଇନ ତା ବାଟରେ ଯାଉଥିବା କଥା ମୁଖିଆ କହୁଛନ୍ତି, ହେଲେ ବିଜେଡି ନେତା ଓ ମନ୍ତ୍ରୀଙ୍କ ପାଇଁ ଆଇନ ଅଲଗା ଅଲଗା, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।